ମଣିଷ ଶରୀରରେ ଶକ୍ତି କମ ଅଛି, କିନ୍ତୁ ବୁଦ୍ଧି ବହୁତ ଅଧିକ। ତାଙ୍କ ପାଖରେ ବନ୍ଧୁକ ଅଛି, ଯାହା ଆଗରେ ଆମେ ବଞ୍ଚିବାନି, ହାରିଯିବା। ଆମେ ହାରିଯିବା। ମତେ ଡର ଲାଗୁଛି। ବେକାରରେ ଡରା ନାହିଁ ରମେଶ। ତୁ ଜାଣିନୁ ଦିନେଶ, ମଣିଷକୁ ଡରିବାକୁ ପଡିବ। ଡରିଲେ କିଛି ହେଇପାରିବନି। ତାହେଲେ ଯାଇକି ମୁନାକୁ ଖୋଜିବାକୁ ପଡିବ। କେମିତି? ସହରକୁ ଯାଇ ଖୋଜିବାକୁ ପଡିବ। ଆରେ କିଏ ଯିବ? ମୁଁ ଯିବି। କେମିତି ଯିବ? କେମିତି ଯିବ? ଆଜି ରାତିରେ ସହର ବସରେ ଯିବି। ରାମୁ। ଆଜ୍ଞା ମାଷ୍ଟରେ, ମୁଁ ଯିବି। ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା। ତମେ ଏକା ଜମା ଯିବ ନାହିଁ। ତାହେଲେ ରାମୁ ସାଥିରେ କିଏ ଯିବ? ଦିନେଶ, ତୁ ଆଉ ରମେଶ, ଆଁ, ତମେ ଦୁଇ ଜଣ ବହୁତ ଛୋଟ ଅଛ ନା? ହଁ ମାଷ୍ଟରେ, ଆମେ ତ ବହୁତ ଛୋଟ ଅଟୁ। ସେଥିପାଇଁ ତମେ ଯିବା ଜରୁରୀ ଅଟେ। ଠିକ ଅଛି ମାଷ୍ଟରେ। ମୁଁ ବି ଯିବି ମାଷ୍ଟରେ। ଠିକ ଅଛି, ତମେ ବି ଯାଅ। ତମେ ଉଡି ପାର। ମାଷ୍ଟର ଆଜ୍ଞା, ଏମାନେ ଯଦି ଯାଉଛନ୍ତି ମୁଁ ମଧ୍ୟ ଯିବି। ତାକୁ ବି ନେଇଯାଅ। ଠିକ ଅଛି, ଏମାନେ ଅଟନ୍ତି ଆମର 5 ସେନା। ରାମୁ ଭାଲୁ, ରମେଶ, ଦିନେଶ, ନୀଲୁ ଚଢ଼େଇ ଆଉ ଗିଲୁ ଗୁଣ୍ଡୁଚି। ଆଜି ରାତିରେ ହିଁ ତମେ ସବୁ ମିଶି ହାତୀ ଗାଡ଼ିରେ କୋଚିକୁ ଯିବ। ସେଠି ଆମର ମୁନ୍ନାକୁ ଖୋଜିବାକୁ ଚେଷ୍ଟା କର। ଦେଖିକି ମଣିଷଙ୍କ ପାଖକୁ ଯାଉଛ। ଲକ୍ଷ୍ୟ ଆମର ଗୋଟେ ହିଁ ହେବା ଦରକାର। ମୁନ୍ନାକୁ ଆମେ ଖୋଜିବା। ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା। ବୋଟ ଆସିଗଲା। ଭାଲୁ ମାମୁଙ୍କୁ ତ ବୋଟ ମିଳିଗଲା, ଏବେ ଆମେ କେମିତି ଯିବା? ପଛୁଆ ଦାଦା ସେପଟକୁ ଯାଇଛନ୍ତି, ଏବେ ଆସୁଥିବେ। ବହୁତ ବଢିଆ। ହ୍ୟାଲୋ, ମୋର ଡେରି ହେଇନି ତ? ନାଇଁ ନାଇଁ। ତାହେଲେ ଚାଲ, ବସିଯାଅ। ଠିକରେ ବସ। ସମ୍ଭାଳିକି। ଗିଲୁ ବସିଯା। କାହାକୁ ପହଁରିବା ଆସୁଛି? ନା। ତାହେଲେ ଚୁପଚାପ ବସିଯାଅ। ଆମେ ପହଞ୍ଚିଗଲେ। ହଉ, ଓହ୍ଲେଇ ଯାଅ। ସେଇଠି ଦେଖ, ସେଇଟା ହଉଛି ହାତୀ ଗାଡି। ଆରେ ବାପା ବାପରେ, ଏତେ ବଡ ଗାଡି! ଜଣ ଜଣ କରି ଗାଡିର ଉପରକୁ ଚଢ, ଯାଅ। ଗାଡି ଉପରକୁ ଚଢି ଆସ, ଆସ ଆସ। ଭାଲୁ ମାମୁ ଆସ। ଗିଲୁ କୁଆଡେ ଗଲା? ମୁନାକୁ ଆମେ ଖୋଜିବା। ଓହୋ, ଇଏ ତ ପୁରା ଖେଳ ବିଗାଡି ଦବ। ଚୁପ୍ ରୁହ। ଓ, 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 ଆରେ କେହି ଡରନି। ଆରେ ଏଇଟା ଓଲଟି ଯିବ। ଆରେ ଗାଡିକୁ ଏମିତି ପଲଟାଅ ନାହିଁ। ଭଲସେ ଧରିଥାଅ।